ଆମର ବି କାଲି ନ କାଲିକି ଡିକ୍ଲେ କାଲି ନହେଲେ ପରଦିନ ଡିକ୍ଲେୟାର ହେବ। ଆମର ବି ନାଁ ପଠାଇଦେଲୁଣି। ଆମେ ହେଉଛି ସର୍ବଭାରତୀୟ ଦଳ। ଆମର ସବୁ ଚିଠି ଯାଇକିରି ସେଇଠି ସୋନିଆ ଗାନ୍ଧୀ ଏପ୍ରୁଭ୍ କରିବେ। ଆମର ଚିଠି ଗଲାଣି, ଆଜି ଯାଇଛି ଏବଂ କାଲି ଆମର ତିନୋଟି ନାଁ ଯାଇଛି, ତାହାରୁ ଗୋଟେ ନାଁ ହେବ। ଆମର ଦ୍ୱନ୍ଦ୍ୱ ନାହିଁ, ଆମର ତ ଖୋଲା ଆଉ ଦ୍ୱନ୍ଦ୍ୱ କେଉଁଟା ହେଲା, ଆମର ତ ପୁରା ମେଲା, ଦ୍ୱନ୍ଦ୍ୱ କିଛି ନାହିଁ। ହଁ ନିଶ୍ଚିତ ଯିବି, ମହାରଥୀଙ୍କ ପୁଅ ହେଲେ ମୋ ଦଳ ଯିବାକୁ ପଡ଼ିବ, ଯିବି, ମୁଁ ତ ଯିବି ନିଶ୍ଚିତ ଭାବରେ। ମୁଁ ଆଜି ସକାଳେ ବି କହିଛି, ଯେଉଁମାନେ ସେ ଫେସବୁକ୍ରେ ଛାଡ଼ିଛନ୍ତି ବାହିନୀପତି ଯିବେନି, ସେଇଟା ମୋ ବିରୋଧୀ ଲୋକମାନେ ଛାଡ଼ିଛନ୍ତି, ସେ କଂଗ୍ରେସ ଦଳର କିଛି ଲୋକ ଛାଡ଼ିଛନ୍ତି, ମୁଁ ଜାଣୁଛି, କିନ୍ତୁ ମୁଁ ପ୍ରଚାରକୁ ଯିବି, କଂଗ୍ରେସ ଜିତିବ।